ଯେଉଁଭଳି ଭାବରେ ନିର୍ବାଚନକୁ ଲଢ଼ିଲେ ତମ ପାଖରେ ତ ସରକାର ଅଛି, ତମେ ଶାସନରେ ଅଛ, ତମ ପାଖରେ ସବୁ ପାୱାର ଅଛି, ତାପରେ ହିଂସା କାହିଁକି? ତାପରେ ମର୍ଡର କାହିଁକି, ହିଂସା କାହିଁକି, ବୁଥ କ୍ୟାପଚରିଂ କାହିଁକି, ବୁଥ ରିଗିଂ କାହିଁକି? କାହିଁକି ନା ବିଜୁ ଜନତା ଦଳ ନିଜେ ଜାଣିସାରିଛି ସେ କେବେ ବିକାଶ କରିନାହିଁ, ଓଡ଼ିଶାର ବିକାଶ କରିନି, ତାଙ୍କ ନେତା ମନ୍ତ୍ରୀଙ୍କର ବିକାଶ ହେଇସାରିଛି। କେବଳ ଏଥିପାଇଁ ସେମାନେ ଯିଏ ସ୍ୱଚ୍ଛ ଶାସନ କରୁଛି ବୋଲି ଭାବୁଛି ନବୀନ ସରକାର, ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଉଛନ୍ତି ନବୀନ ବାବୁ, ସେ ଯଦି ସ୍ୱଚ୍ଛ ଶାସନ କରୁଛନ୍ତି ବୋଲି ଜାଣିଥାନ୍ତେ, ତାଙ୍କର ନେତା ମନ୍ତ୍ରୀ କର୍ମୀଗଣ ଏସବୁ ହିଂସା କରିନଥାନ୍ତେ, ଯୋଉଟା ଏଇଟା ତ ଜ୍ୱଳନ୍ତ ପ୍ରମାଣ। ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଶାସନରେ ଅଛି, ଏତେ ସବୁ ପରେ ବି କଡ଼ା ଟକ୍କର ଦଉଛି। ବିଜୁ ଜନତା ଦଳ କେବଳ ନିଜର ବିକାଶ କରିବା ଛଡ଼ା ଆଉ କିଛି କରିନାହିଁ, ଯୋଉଥିପାଇଁ ଡରରେ ସେ କୋଉଠି ବୁଥ୍ କ୍ୟାପଚରିଂ କରିବା, ବୁଥ୍ ରେଗିଂ କରିବା, ଭୋଟିଂ ବକ୍ସକୁ ନେଇକି ପାଣିରେ ବୁହାଇ ଦବା, ସାମ୍ବାଦିକମାନଙ୍କୁ ମାଡ଼ ମାରିବା, ଏଇଭଳି ସବୁ ସେମାନେ ଯୋଉ ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍ତି, ୟାର ବିନାଶ ହବ। ଆଉ ଏଇଟା ଯୋଉ କଡ଼ା ଟକ୍କର ଚାଲିଛି ଏଇଟା ଆରମ୍ଭ ମାତ୍ର, ଏବେଠୁ ଆରମ୍ଭ ହେଲା। ଆଉ ଜନସାଧାରଣ ଜାଗିଲେଣି, ଓଡ଼ିଶାବାସୀ ଜାଗିଲେଣି, ଆଉ ଏ ବିଜୁ ଜନତା ଦଳର ବେଶୀ ଦିନ ଏ ଗୁଣ୍ଡାରାଜ ଚାଲିବ ନାହିଁ। ଓକେ ମ୍ୟାଡମ୍, ଆମେ ଦେଖିଛୁ ଅନେକ ସମୟରେ ଆପଣ ଯେଉଁ ସବୁ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି, ଆଇନ ଶୃଙ୍ଖଳା କଥା କୁହାଯାଉ, କେନ୍ଦ୍ରୀୟ ଯୋଜନା କଥା କୁହାଯାଉ, ଯେଉଁ କଥା ଶାସକ ଦଳ ସବୁ ହାଇଜ୍ୟାକ୍ କରୁଛି, ସେସବୁ ପ୍ରସଙ୍ଗକୁ ଆପଣ ସାମ୍ନାକୁ ଆଣିଛନ୍ତି, ତ ଆପଣଙ୍କୁ ଲାଗୁଛି ଯେ ଇଏ ଷ୍ଟ୍ରାଟେଜି ଆପଣଙ୍କର କାମ ଦେବ ଚଳିତ ନିର୍ବାଚନରେ? ନିଶ୍ଚିତ ଭାବରେ ଏଇ ଷ୍ଟ୍ରାଟେଜି ହିଁ କାମ ଦଉଛି। ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନ, ସ୍ୱଚ୍ଛତା ହିଁ କାମ ଦଉଛି, ଆଉ କିଛି ନୁହଁ, ଆଉ ଆମମାନଙ୍କ ପାଖରେ କିଛି ନାହିଁ। ଆମେ କେବଳ ଏଇ ଷ୍ଟ୍ରାଟେଜି ନେଇକି ଏ ନିର୍ବାଚନକୁ ଓହ୍ଲେଇଛୁ। ଇଏ ଯୋଉ ଅଲାଯୁକ ନବୀନ ସରକାର, ବିଜୁ ଜନତା ଦଳର ସରକାର, ଯୋଉ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ଷ୍ଟାମ୍ପ ପାଡ଼ି ଲୋକମାନଙ୍କ ପାଖରେ ପହଞ୍ଚଉଛି, ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲା ବେଳେ ଯୋଉ ପୁସିଂ କାର୍ଡ ବାଣ୍ଟିଲା ଭଳିଆ ଦଳୀୟ ପ୍ରଚାର ଚଲେଇଲା, ଯାହା ବି କିଛି କଲା, ତାର ପରିଣାମ ତାକୁ ଭୋଗିବାକୁ ପଡିବ। ଆଉ ଯଦି ତମେ ମାନେ ଦୀର୍ଘ 22 ବର୍ଷ ଧରି ଶାସନରେ ଅଛ, ତେଣୁ କରିକି ତମକୁ ଏସବୁ ହିଂସା କରିବାର, ହିଂସାର ଆଶ୍ରୟ ନେବାର କୌଣସି ଆବଶ୍ୟକତା ନଥିଲା। ଏବେ ବି ମୁଁ କହି ରଖୁଛି, ଏଇ 2022 ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଆମ ପାଇଁ ଟେଷ୍ଟ ମ୍ୟାଚ୍ ଥିଲା, 2024 ଫାଇନାଲ ମ୍ୟାଚ୍ ହବ। ଆଉ କିଏ ଜିତିବ, କିଏ ହାରିବ, ଇଏ ବିଜୁ ଜନତା ଦଳର ଗୁଣ୍ଡା ଶାସନ, ଗୁଣ୍ଡା ସରକାର ଯୋଉ ଚାଲିଛି ସେମାନେ ଦେଖିବେ। ଆଉ ଇଏ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ବିଲକୁଲ ୱେଷ୍ଟବେଙ୍ଗଲ ମୁହାଁ ହେଇଗଲାଣି। ବର୍ତ୍ତମାନ ନବୀନ ବାବୁ ମମତା ବାନାର୍ଜୀଙ୍କୁ ଫଲୋ କଲେଣି, ଆଉ ତାଙ୍କର କର୍ମୀମାନେ ଏବେ ମମତା ବାନାର୍ଜୀଙ୍କୁ ଫଲୋ କରିକି ୱେଷ୍ଟବେଙ୍ଗଲ ଶାସନ ଚଲେଇଲେଣି ଓଡ଼ିଶାରେ। ଆଉ ଏ ଶାସନ ବେଶୀ ଦିନ ନୁହଁ, ଭାରତୀୟ ଜନତା ପାର୍ଟି ଏହାର କଡ଼ା ଜବାବ ଦେବ, ଆଉ ନିଶ୍ଚିତ ଭାବରେ ଆମର ଭୋଟ ବ୍ୟାଙ୍କ, ଭୋଟ ହାର ନିଶ୍ଚିତ ଭାବରେ ଏଇ ନିର୍ବାଚନର ରେଜଲ୍ଟରେ ଆମର ନିଶ୍ଚିତ ଭାବରେ ଭଲ ରହିବ। ଓକେ ମ୍ୟାଡମ୍, ବିଶେଷ କରି ଆପଣ ଚଳିତ ଥର ନିର୍ବାଚନରେ ଆପଣ ହିଂସା, ଯେଉଁ ସବୁ ଭଦ୍ରକରୁ ଚିତ୍ର ସାମ୍ନାକୁ ଆସିଛି, ଇଏ ସବୁ ହିଂସାକୁ ଆପଣ ଦର୍ଶାଉଛନ୍ତି ବା ଇଏ ଗୋଟେ ମୁଖ୍ୟ ମୁଦ୍ଦା ବୋଲି କହୁଛନ୍ତି ଯେ ଚଳିତ ଥର କେତେ ମାତ୍ରାରେ ହିଂସା ହୋଇଛି, ତ କେଉଁଠି ନା କେଉଁଠି ଇଏ ଶାସକ ଦଳ ପାଇଁ ଭାରି ପଡ଼ିବ? ନିଶ୍ଚିତ ଭାବରେ ଭାରି ପଡିବ ମ୍ୟାଡମ୍। ଭଦ୍ରକରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହିଂସା ହେଇଛି, ପ୍ରତ୍ୟେକ ମର୍ଡର ହେଇଗଲା, ପଞ୍ଚାୟତ ନିର୍ବାଚନ ଆଗରୁ ଡିକ୍ଲାର ହେଲା, ତାପରେ ମର୍ଡର ହେଇଗଲା ଗୋଟେ ବିଜେପିର ଯୁବକକୁ, ତାକୁ ଯୁବ ମୋର୍ଚ୍ଚାର ଜଣେ ସଦସ୍ୟକୁ ଗୋଟେ ଇଞ୍ଜିନିୟର ପିଲାକୁ ମାରିଦେଲେ, ପିଟି ପିଟିକି ମାରିଦେଲେ। ଆଉ କେବଳ ଭଦ୍ରକ ନୁହଁ, ଭଦ୍ରକରେ ତ ବହୁତ ଅଧିକା ହେଇଛି, ନୟାଗଡ଼ରେ ଦେଖନ୍ତୁ ବୋମା ମାଡ଼ରେ ଜଣଙ୍କର ମୁଣ୍ଡ ଗଡ଼ିଲା, ସବୁଆଡ଼େ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ପ୍ରତ୍ୟେକ ଜିଲ୍ଲା କୁହନ୍ତୁ, ଏମାନେ ହିଂସା କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏହାର ପ୍ରଭାବ ଏବେ ପଡ଼ୁଛି, ଆଉ ୟା ପରେ 2024 ସମ୍ପୂର୍ଣ୍ଣ ଭାବରେ ଏମାନେ ନିପାତ ହେଇଯିବେ, ହଜିଯିବେ ଏମାନେ।